ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେ ଅଛୁ ନୂଆପଡ଼ା ସ୍ଥିତ ଗାଦି ଗୋସାଇଠାରେ। ଆପଣ ଦେଖୁଥିବେ ଏଇ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ସହିତ ଏଠାରେ କିଭଳି ଭାବେ ସାଜସଜ୍ଜା ହେଇଛି। ଆମେ ଏଇ ଯେଉଁ ଗାଦି ଗୋସାଇ ପୀଠ ଅଛି, ଇଏ ଆଜିକାଲିର ପୀଠ ନୁହଁ, ଦୀର୍ଘ 500 ବର୍ଷର ପୁରାତନ ପୀଠ। ଇଏ ମାଳିକା ବର୍ଣ୍ଣିତ ପୀଠ। ଯଦି ଆପଣ ଆସିବେ କେବେ ଦେଖିବେ ଗାଦିଙ୍କର କିମ୍ବଦନ୍ତୀ ଗୋଟେ ରହିଛି, ବାବାଙ୍କର ମାହାତ୍ମ୍ୟ ଅଲଗା। ଆପଣ ଆସିବେ ଥରେ ଦର୍ଶନ କରନ୍ତୁ ଠାକୁରଙ୍କୁ ଏବଂ ବାବା ଗାଦି ଗୋସାଇଙ୍କ ମାହାତ୍ମ୍ୟକୁ ଆପଣ ଆଶୀର୍ବାଦ ଆକାରରେ ନିଅନ୍ତୁ। ଦେଖିବେ ଆପଣଙ୍କ ଦିନଟି ମଧ୍ୟ ଭଲରେ ଯିବ। ଆପଣ ଦେଖିବେ ଏଇ ଗାଦି ଗୋସାଇଙ୍କ ପୀଠରେ କିଭଳି ଭାବେ ଅନ୍ଧାରମୟ ରହୁଛି। କିଛି ସଦସ୍ୟ ଅଛନ୍ତି ଯେ ଗାଦି ଗୋସାଇ ପୀଠରେ, ଯିଏକି ଅସନ୍ତୋଷ ପ୍ରକାଶ କରିଛନ୍ତି ଯେ ଏଠାରେ ଗୋଟେ ବାଉଣ୍ଡ୍ରି ହଉ କିମ୍ବା ସରକାର ତରଫରୁ କିଛି ଷ୍ଟ୍ରିଟ୍ ଲାଇଟ୍ର ଆଲୋକକରଣର ସୁବିଧା ହଉ, ଯାହାକୁ ନେଇ ସମସ୍ତ ସଦସ୍ୟ ସରକାରକୁ ଅନୁରୋଧ କରିଛନ୍ତି। କିଭଳି ଭାବେ ମଠ ମନ୍ଦିର ଯେଉଁଭଳି ଉନ୍ନତିକରଣ ହେଉଛି, ଏ ମଧ୍ୟ ଇଏ ଗୋଟେ 500 ବର୍ଷ ପୁରୁଣା ପୀଠ, ୟାକୁ ମଧ୍ୟ ଉନ୍ନତିକରଣ ଆଶାରେ ତାକୁ ନିଆଯାଉ ଏବଂ ଉନ୍ନତିକରଣ କରାଯାଉ। ଦେଖି ଆସିଛି ଆଜ୍ଞା, ଇଏ ବଡ଼ ବଡ଼କଣ୍ଟା ଗାଦି ବୋଲି ଆମେ ତାକୁ କହୁ। ମୁଁ ଏଠି ମାନେ ଦେଖନ୍ତୁ ଆଜି ଏତେ ବଡ଼ ଆୟୋଜନ, ସେ କେମିତି କ'ଣ ହେଲା ଆମେ ବି ଜାଣିନୁ। ପିଲାମାନେ ଭାବିଲେ ଯେ ଏଠି କିଛି ନାହିଁ, ହବନି ଏ ବର୍ଷ କେତେ ଲୋକ, ତଥାପି ଆଜ୍ଞା 1200 1300 ଲୋକ ଖାଇଲେ। ତଥାପି ଆହୁରି ଜିନିଷ ଅଛି ଯେ ପ୍ରଭୁଙ୍କର ଆଶୀର୍ବାଦରୁ ସେ କେମିତି କ'ଣ ହଉଛି ଆମେ ଜାଣିନୁ। ବଳୁ ଏ ମନ୍ଦିରଟି ମାନେ ପୂଜା କରି ଆସୁଛି, ଯେହେତୁ ଗାଦି ବ୍ରହ୍ମଙ୍କର ମୁଁ ଗୋଟେ ପୂଜାରୀ ହିସାବରେ କାମ କରୁଛି। କିନ୍ତୁ ଏଇଟା ଲୋକାୟିତ ରହିଯାଉଛି, ଲୋକଲୋଚନକୁ ଆସିପାରୁନି, ଯେହେତୁ ଆର ସହାୟକ କେହି ନାହାନ୍ତି। ଯଦି ସରକାର ମାଧ୍ୟମରେ କି ସହାୟକ ହେଇପାରିବ, ଉନ୍ନତି ଉନ୍ନତ କାର୍ଯ୍ୟ ହେଇପାରିବ, ମୁଁ ସେଥିପାଇଁ ଖୁସି ହେବି। ଗୋଟେ ଜିନିଷ ହଉଛି ଗାଦି ଗୋସାଇରେ କୋଉଠି କଣ ଗଭର୍ଣ୍ଣମେଣ୍ଟର କୋଉ ପଇସା ଆସୁଛି ମୁଁ ଜାଣିନାହିଁ ଭାଇ, ମୁଁ ତ ବଡ ଭାଇ ଜାଣିଥିବେ। କିନ୍ତୁ ଭାଇ ଗାଦି ଗୋସାଇ ପାଇଁ କିଛି ଆମର ଦରକାର ଅଛି, ଲାଇଟ୍ ନାହିଁ, ଇଏ ନଈ କୂଳରେ ପ୍ୟାକିଂ ଦରକାର ଅଛି, ସବୁ ଜିନିଷ ଦରକାର ଅଛି ଭାଇ। ଗାଦି ଗୋସାଇରେ ଲୋକ ଆଉଛନ୍ତି, ଏଇ ପୂର୍ଣ୍ଣିମାରେ ଆଉଛନ୍ତି। ମୁଁ ଚାହୁଁଛି ଗାଦି ଗୋସାଇ ସବୁବେଳେ ଲୋକ ଆସନ୍ତୁ, କାରଣ ଗାଦି ଆମ ସାହି ପାଇଁ, ଆମ ପାଇଁ ବହୁତ ବଡ। ଜନ୍ମ ବେଳେ ଦେଖି ଆସୁଛୁ, ଏଠୁ କୋଉ ଟାଇମରେ ଆମକୁ ଠିକ କରି କହିପାରିବୁ ନାହିଁ ଯେ ଇଏ କୋଉ କେତେ ବର୍ଷର ଜିନିଷ, କିନ୍ତୁ ବାପା ଜେଜେମାନଙ୍କଠୁ ଯାହା ଶୁଣିଛୁ ଯେ ବହୁତ ପୁରାତନ ଇଏ। ଏଇଟା ହଉଛି ଠାକୁରଙ୍କର ଗୋଟେ ପୀଠସ୍ଥଳୀ, ସଭାସ୍ଥଳୀ। ଏଇଟା ତାଙ୍କର ପ୍ରକୃତ ନାଁ ହଉଛି ଶ୍ରୀ ଶ୍ରୀ ବଡ଼କଣ୍ଟା ଗାଦି ଗୋସ୍ୱାମୀ। ଆମେ ସର୍ଟରେ ଗାଦି ଗୋସାଇ ବୋଲି କହୁଛେ, କିନ୍ତୁ ପ୍ରକୃତ ହଉଛି ଓಂ ଶ୍ରୀ ଶ୍ରୀ ବଡ଼କଣ୍ଟା ଗାଦି ଗୋସ୍ୱାମୀ। ଆଉ ନାଥ ଜୟ ଗାଦି ଗୋସାଇ, ଜୟ ଗାଦି ବାବା। ବାସ ମୁଁ ଓମକାର ସ୍ୱାଇଁ, ଏ ଗାଦି ଗୋସାଇ ମଠ ଆଉ ଏ କମିଟିର ଗୋଟେ ବାସ ମେମ୍ବର। ଆଉ ଇଏ ଆଉ ଆଜି କାର୍ତ୍ତିକ ମାସ ଓଡ଼ିଆ ମାନଙ୍କ ପାଇଁ ସବୁଠାରୁ ବଡ଼ ପର୍ବ, ଆଉ ବହୁତ ବଡ଼ ପର୍ବ ଆମ ଓଡ଼ିଆ ମାନଙ୍କ ପାଇଁ। ବାସ ସରିଲା ଧାର୍ମିକ ଏଇ ପର୍ବ। ଆଉ ଏ ଗାଦି ଗୋସାଇର ପବିତ୍ର ମାଟି ଆଉ ଇଏରେ ଆଉ ଯୋଉଠି ଆମ ଭାଇମାନେ ସମସ୍ତେ ଆମେ ଏକତ୍ରିତ ହେଇଛୁ, ବା ସବୁ ଜିନିଷ ହୁଏ। ଆଉ ଏ ପୀଠର ବହୁତ ମହତ୍ଵ ଅଛି ଗାଦି ଗୋସାଇର। ଆଉ ଏ ପୀଠ ହଉଛି 100 ବର୍ଷର, 200 300 ବର୍ଷର ପୀଠ, ବାସ ସରିଲା 500 ବର୍ଷର ପୀଠ। ଆଉ ଇଏ ଆର ବହୁତ ମହତ୍ଵ ଅଛି ଏ ପୀଠର। ଆପଣ ମାନେ ଏ ଜାଗାର ବି ବହୁତ ଇଏ ଅଛି, ମାଳିକାରେ ଆର ବର୍ଣ୍ଣନା ଅଛି, ଇଏ ଅଛି। ଏଇଟା ଆମର ପ୍ରଥା ଧରିକି ଭାଇମାନେ ସବୁ ଆମେ ମାନେ ଏଇଟା ମିଶିକି ସବୁ ଆମେ ଏଇ ଜିନିଷଟାକୁ କରୁ। ସବୁ ଭାଇମାନେ ଆସନ୍ତି, ଯୋଡ଼ି ହୁଅନ୍ତି, 4-5 ହଜାର ଲୋକ ଆସନ୍ତି ଏଠି। ସରକାରଙ୍କ ତରଫରୁ କିଛି ସହାୟତା